ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଅମୃତଭଣ୍ଡାର ଗୋଟେ ରାଇ ବନେଇବା। ସୋରିଷ ଆଉ ଅନ୍ୟ ମସଲା ସବୁ ଦେଇ ରାଗ ରାଗୁଆ ରାଇ ବନେଇବା। ସେଥିପାଇଁ ପ୍ରଥମେ ଆମେ ଅମୃତଭଣ୍ଡାକୁ ତାକୁ ତାର ମଞ୍ଜି ଗୁଡ଼ାକ ବାହାର କରି ତାକୁ ଚାଞ୍ଚିକି ଛୋଟ ଛୋଟ ଫଳ କରିକି ତାକୁ ପ୍ରଥମେ କାଟି ନେବା। ଅମୃତଭଣ୍ଡାର ଚୋପା ଗୁଡ଼ାକୁ ପ୍ରଥମେ ଆମେ ଚାଞ୍ଚି ନେବା, ତାପରେ ଆମେ ତାକୁ ଛୋଟ ଛୋଟ କରି କାଟି ଧୋଇ ଗୋଟେ ଗିନାରେ ବାହାର କରିକିରି ରଖିଦେବା। ପାଣ୍ଡା ତ ବଢିଆ ଏଡିଟିଂ କରୁଛି। ଦୋକାନ ବହୁତ ସେ ଜାଣିଦେଲାଣି, ସେ ଏଡିଟିଂ ଭଲ କରୁଛି। କିଏ ହଁ ଏଡିଟିଂ କରିବାଟା କିଏ ଯିଏ ବହୁ ସେ ଜାଣି ଦଉଛି। ମୋବାଇଲରେ ମୋବାଇଲରେ କେମିତି କେମିତି କମ୍ପ୍ୟୁଟରରେ ଲାପଟପରେ ଭଲ ଏଡିଟିଂ। ସବୁଗୁଡ଼ାକ ଅମୃତଭଣ୍ଡା କାଟି ମୁଁ ଏବେ ଗୋଟେ ଗିନାରେ ରଖିଦେଇଛି। ତାକୁ ଏବେ ଆମେ ପାଣିରେ ପକାଇ ଧୋଇକି ଛାଣିକି ବାହାର କରିଦେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସେଥିରେ ଅଧିକ ଟିକେ ସୋରିଷ ନେବା, ଆଉ ଅଳ୍ପ ଜିରା ଆଉ ଶୁଖିଲା ଲଙ୍କା, ରସୁଣ ନେବା। ଦୁଇଟା ରସୁଣ ଆଉ ଶୁଖିଲା ଲଙ୍କା 8-10ଟା ଖଣ୍ଡେ ଶୁଖିଲା ଲଙ୍କା ନେବା, ଆଉ ଅଳ୍ପ ଅଦା ନେବା। ତାକୁ ଏବେ ଆମେ ଚିକଣ କରି ବାଟି ନେଇ ଆସିବା। ଏବେ ଆମର ମସଲା ରେଡ଼ି ହୋଇଗଲାଣି। ସେପଟେ ଆମେ ଏବେ ଚୁଲି ଲଗାଇବା। ଚୁଲି ଲଗାଇ ଆଜି ଆମେ ମାଟି ହାଣ୍ଡିର ଅମୃତଭଣ୍ଡା ରାଇକୁ ପ୍ରସ୍ତୁତ କରିବା। ଆମେ ଏବେ ମାଟି ହାଣ୍ଡିଟା ଚୁଲିରେ ବସେଇ ଦେଇଛେ, ଗୋଟେ ମାଟି କଢ଼େଇ। ତା ଦେହରେ ଏବେ ଆମେ ମାଟି କଢ଼େଇ ଗରମ ହେଇଗଲାଣି, ଗୋଟେ ଦେଢ଼ ଚାମଚ ତେଲ ଦେଇଦେବା, ରିଫାଇନ୍ ତେଲ। ତା ଦେହରେ ଅଳ୍ପ ସୋରିଷ ଆଉ ଅଳ୍ପ ପିଆଜ ମଧ୍ୟ ଦେଇଦେବା। ସୋରିଷ ଆମର ଫୁଟିଗଲାଣି। ଏବେ ଆମେ କାଟି ରଖିଥିବା ଗୋଟେ ପିଆଜକୁ ସେଥିରେ ଦେଇଦେବା। ପିଆଜକୁ ଦେଇ ତାକୁ ଏବେ ଆମେ ଅଳ୍ପ ଟିକେ ପିଆଜକୁ ଭାଜି ନେବା। ଯେତେବେଳେ ଆମର ପିଆଜଟା ଅଳ୍ପ ଭାଜି ହୋଇଯିବ, ସେଥିରେ ଆମେ ଆମର ମସଲା ଆଉ ଟମାଟୋ ବି ଦେବା। ପିଆଜ ଗୁଡ଼ାକ ଆମର ଏବେ ଭାଜି ହୋଇଗଲାଣି। ଏବେ ଆମେ ରଖିଥିବା ବଟା ମସଲାକୁ ସେଥିରେ ଦେଇଦେବା। ତାକୁ ଟିକେ ପାଣି ତା ଦେହରୁ ଆମେ ଗ୍ରାଇଣ୍ଡର ଜାରକୁ ଭଲସେ ଧୋଇ ପାଣି ଗୁଡ଼ାକ ମଧ୍ୟ ଅଳ୍ପ ଦେଇଦେବା, ଆଉ ତାକୁ ଟିକେ ଭାଜି ନେବା। ଆମେ ଆଗରୁ ଦୁଇଟା ଟମାଟୋ କାଟିକି ରଖିଦେଇଥିଲେ। ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ କାଟି ରଖିଥିବା ସେଇ ଦୁଇଟା ଟମାଟୋକୁ ମଧ୍ୟ ସେଥିରେ ଦେଇଦେବା। ଦେଇ ଆମେ ତାକୁ ଟିକେ ମସଲା ଆଉ ଟମାଟୋକୁ କଷି ନେବା। ଆମର ମସଲା ଟମାଟୋ ଯେତେବେଳେ ଟିକେ କଷି ହୋଇ ଆସିବ, ଆମେ ଅମୃତଭଣ୍ଡା ସିଝିବା ପାଇଁ ଯେତିକି ପାଣି ଦରକାର ସେ ଅନୁସାରେ ଆମେ ପାଣି ଦେବା। ଏବେ ଆମର ମସଲା ପୁରାପୁରି ଦେଖନ୍ତୁ କେମିତି କଷି ହୋଇଗଲାଣି, ଆଉ ମସଲା ଗୁଡ଼ାକ କେତେ ବଢ଼ିଆ ସିଝି ତାର ସ୍ମେଲ୍ ବି ବାହାରିଲାଣି। ଏବେ ଆମେ ତା ଦେହରେ ଆବଶ୍ୟକ ଅନୁସାରେ ପାଣି ଦେବା। ଆମେ ଆକୁ ଶୁଖିଲା ପୁରା ରାଇ କରିବା, ସେଥିପାଇଁ ବେଶୀ ଅଧିକ ପାଣି ଦେବା ନାହିଁ, ଅଳ୍ପ ପାଣି ଦେବା। ଏବେ ତ ଆମେ ଅମୃତଭଣ୍ଡାର ଆପଣମାନେ ବହୁତ ଅଲଗା ଅଲଗା ଭେରାଇଟି ବନେଇକି ରୋଷେଇ ଖାଉଥିବେ, କିନ୍ତୁ ଏଇଟା ବହୁତ ପୁରୁଣା ଅମୃତଭଣ୍ଡା ରାଇଟେ। ଏଇ ରାଇଟାକୁ ଆଗରୁ ଆମ ଜେଜେମା ମାନେ, ମା ମାନେ ସମସ୍ତେ ବନେଇବାର, ସେଥିପାଇଁ ମୁଁ ମଧ୍ୟ ଏମିତି ରାଗ ରାଗୁଆ ଅମୃତଭଣ୍ଡା ରାଇ ବନେଇଛି। ଅଳ୍ପ ପାଣି ଦେଇ ଦେଇଥିଲି, ଏବେ ମୋର ପାଣି ମଧ୍ୟ ଫୁଟିଗଲାଣି। ସେଥିରେ ମୁଁ କାଟି ରଖିଥିବା ଧୁଆ ଅମୃତଭଣ୍ଡାକୁ, ମୋର ଦେଢ଼ ଗିନା ଅମୃତଭଣ୍ଡା ହୋଇଥିଲା, ତାକୁ ଦେଇ ଦେଇ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଆଉ ଟିକେ ଭଲସେ ମିଶାଇ ଦେବା। ଆମେ ଆଗରୁ ତ ଟମାଟୋ ଦେଇ ଦେଇଥିଲେ ମସଲାରେ, ଆଉ ଆ ଦେହରେ ଆମେ କିଛି ପକାଇବା ନାହିଁ। ଆମେ ଏମିତି ସିମ୍ପଲ୍ ଅମୃତଭଣ୍ଡା ରାଇ କରିବା। ଏଇଟା ଖାଇବା ପାଇଁ ବହୁତ ସୁଆଦିଆ। ଆକୁ ଆମେ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଯାହିଁରେ ଚାହିଁଲେ ଖାଇପାରିବା। ଏବେ ଅଳ୍ପ ଆମେ ତାକୁ ମିଶାଇ ଦେଲା ପରେ ଥାଳି ଦେଇ ଘୋଡ଼େଇ ରଖିଦେଇଥିଲି। ଏବେ ଆମର ତରକାରୀ ସିଝି ଆସିଲାଣି, ସେଥିପାଇଁ ଆମେ ଏବେ ଥାଳିକୁ ବାହାର କରି ତାକୁ ପୁଣି ଭଲସେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ପୁରାପୁରି ତାକୁ ଭଲସେ ମିଶାଇ ଦେଇଛି। ଆଉ ଟିକେ ଅଳ୍ପ ପାଣି ଅଛି। ଆମେ ଆଉ ଟିକେ ତା'ର ପାଣି ମରିଲା ଯାଏଁ ତାକୁ ଏମିତି 2-3 ଥର ଲୋଟେଇ ଆଉ ଟିକେ ଛାଡ଼ିଦେବା। ତାପରେ ପୁରା ପାଣି ମରିଗଲେ ତାକୁ ପୁଣି ଆମେ ଲୋଟେଇକି ତଳକୁ ଓହ୍ଲେଇ ନେବା। ଏବେ ମୋର ଅମୃତଭଣ୍ଡା ଗୁଡ଼ାକ ସିଝିଗଲାଣି, କିନ୍ତୁ ଟିକେ ପାଣି ଥିଲା, ସେଥିପାଇଁ ମୁଁ ଟିକେ ଅଳ୍ପ ସମୟ ବସାଇ ଦେଇଥିଲି। ଏବେ ଦେଖନ୍ତୁ, ପୁରା ଅମୃତଭଣ୍ଡା ଯାକ ସିଝି ବି ଗଲାଣି ଆଉ ଶୁଖିଲା ହେଇ କେତେ ସୁନ୍ଦର ମଧ୍ୟ ପୁରା ଲାଲ ଲାଲ ଅମୃତଭଣ୍ଡା ରାଇ ଗୁଡ଼ାକ ଦେଖାହେଉଛି। ମସଲା କଷି ହେଇ ପୁରାପୁରି ଲାଲ ହୋଇଯାଇଛି, ସେଥିପାଇଁ ତରକାରୀ ଗୁଡ଼ାକ ପୁରା ଲାଲ ଦେଖାହେଉଛି ଆଉ ବଢ଼ିଆ ସୁନ୍ଦର ମଧ୍ୟ ରାଇଟା ଦେଖାହେଉଛି। ଏବେ ରାଇ ମୋର ପୁରାପୁରି ରେଡ଼ି ହୋଇଯାଇଛି ଅମୃତଭଣ୍ଡାର। ତାକୁ ଏବେ ତଳକୁ ଓହ୍ଲେଇ ଦେବି ଆଉ ପଖାଳ ସାଙ୍ଗରେ ଏବେ ଆମେ ତାକୁ ଖାଇବା। ଏବେ ମୁଁ ଗୋଟେ ଗିନାକୁ ଅମୃତଭଣ୍ଡା ରାଇ ଗୁଡ଼ାକ ବାହାର କରିନେଉଛି। ବୋ, କେକ୍ ଆଣି ଫ୍ରିଜରେ ରଖିଲେ ରହିବ? ଦେଖନ୍ତୁ, ରାଇଟି ଗୁଡ଼ାକ ମୋର କେତେ ସୁନ୍ଦର ହୋଇଛି, କେତେ ଭଲ ଦେଖାହେଉଛି। ଏବେ ଆମେ ଆକୁ ପଖାଳ ସାଙ୍ଗରେ ଖାଇବା। ଆପଣ ଚାହିଁଲେ ଆକୁ ପଖାଳ ହେଉ, ନହେଲେ ରୁଟି ସାଙ୍ଗରେ ହେଉ, ଯାହିଁରେ ମଧ୍ୟ ଚାହିଁଲେ ଖାଇପାରିବେ। ଯଦି ମୋର ଭିଡ଼ିଓଟି ଏମିତି ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦେବେ। ଆପଣମାନେ କମେଣ୍ଟ କଲେ ମୋତେ ଭିଡ଼ିଓ ବନେଇବାକୁ ଆହୁରି ମନୋବଳ ଦେଇଥାଏ। ଆଉ ମୋ ପୁରା ଭିଡ଼ିଓଟିକୁ ଦେଖିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।